ଭୁବନେଶ୍ୱରରୁ କିଏ ପାଇବ ବିଜେଡି ଟିକେଟ? ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ତ ଦାଉ ଦାଉ ହୋଇ ଜଳୁଛି ଅସନ୍ତୋଷର ବନି, ଯାହାକୁ ପ୍ରଶମିତ କରିବା ପାଇଁ ଦଳର ସୁପ୍ରିମୋ ନିଲମ୍ବନର ସାହାରା ନେଇଥିଲେ ବି ଏଯାଏଁ କିଛି ଫଳ ମିଳୁନି। ଅଶ୍ୱିନୀ ହଟାଓ ନାରା ଏବେ ବି ଜଳେଶ୍ୱରରେ ଶୁଭୁଛି। ବିଜେଡିରୁ ବହିଷ୍କାର ପରେ ବି ବାରମ୍ବାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଜଳେଶ୍ୱରର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ। ବହିଷ୍କାର ପରେ ବି ଦଳୀୟ ବ୍ୟାନର ଓ ଦଳୀୟ ଉତ୍ତରୀୟ ପକାଇ ବିଜେଡି ସୁପ୍ରିମୋଙ୍କୁ ଆଦର୍ଶ ଭାବି ଅଶ୍ୱିନୀ ପାତ୍ରଙ୍କୁ କରୁଛନ୍ତି ବିରୋଧ। ତେଣୁ ଏହି ଗୋଷ୍ଠୀ କନ୍ଦଳ ବିଜେଡିକୁ 24 ଫାଇଟ୍ରେ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ବିରୋଧରେ ଆଦିବାସୀ ସମାଜ ବି ମେଳି ବାନ୍ଧୁଛନ୍ତି। ତେଣୁ ସେହି ଉଦୟ ଭାଇଙ୍କୁ ମୁଁ ଅନୁରୋଧ କରିବି। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତ ରଘୁନାଥପୁରରେ ରାଇବଣିଆ ଆଦିବାସୀ ଅଧିକାର ସମାବେଶ ଏହି ମାସେ ତଳେ ହୋଇଥିଲା, ଯେଉଁଠି 9 ପଞ୍ଚାୟତର ଆଦିବାସୀ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ଗର୍ଜିଥିଲେ। ତେଣୁ ଏଥର ତାଙ୍କୁ ଟିକେଟ୍ ମିଳିବ, ଆଉ ଯଦି ମିଳେ ତାର ପରିଣାମ କ'ଣ ହେବ ତାହା ବି ସନ୍ଧିହାନ। ତେଣୁ ବିଜେଡି ଜଳେଶ୍ୱରରୁ କାହାକୁ ପ୍ରାର୍ଥୀ କରିବ ତାହା ଆକଳନ କରିବା ଏବେଠୁ ମୁସ୍କିଲ। ସେ ଆଜି ଅନ୍ଧ ଧୃତରାଷ୍ଟ୍ର ଭଳି ପାହାଡ଼ ଉପରେ ବସି, କ୍ଷମତାର ପାହାଡ଼ ଉପରେ ବସି ତଳେ ଥିବା ଲୋକଙ୍କୁ ସେ ଯେଉଁ ଗର୍ବ ଅହଙ୍କାରରେ ଛୋଟ ବୋଲି ଭାବୁଛନ୍ତି ସେଇଟା ଭାବିବା ଉଚିତ ନୁହେଁ। ସିଏ ଚାହୁଁଛନ୍ତି ମୋ ଶଙ୍ଖ କିଏ ବଜିବ, କିନ୍ତୁ ଏ ଅଶ୍ୱିନୀ ବାବୁଙ୍କର ଶୁଭ ଶଙ୍ଖ ନୁହେଁ, ଏଇଟା ନବୀନ ବାବୁଙ୍କର ଶୁଭ ଶଙ୍ଖ ବଜିବା ପାଇଁ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଏଠି କର୍ମୀ ବୈଠକ ଆହ୍ୱାନ କରାଯାଇଥିଲା। ଆପଣମାନେ 2019 ମସିହାରେ ମଧ୍ୟ ନିର୍ବାଚନ ଦେଖିଥିଲେ, ଆଉ 2024 ମସିହାରେ ମଧ୍ୟ ନିର୍ବାଚନ ଦେଖିବେ। 2019 ମସିହାଠୁ ଏପର୍ଯ୍ୟନ୍ତ ଯାହା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାମ ହୋଇଛି, ଏଠି ସନ୍ଦେହ କରିବାର ଆବଶ୍ୟକତା କିଛି ନାହିଁ। ସେପଟେ ବିଜେପିରୁ ଗତଥର ପ୍ରାର୍ଥୀ ହୋଇଥିବା ଜୟନାରାୟଣ ମହାନ୍ତିଙ୍କର ଏବେ ଏବେ ଦେହାନ୍ତ ହୋଇଛି, ତେଣୁ ତାଙ୍କ ସ୍ଥାନରେ ଦଳକୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ବି ସସ୍ପେନ୍ସ ଜାରି ରହିଛି। ଜୟନାରାୟଣଙ୍କ ପୁଅମାନେ ରାଜନୀତିରେ ବେଶ୍ ଆକ୍ଟିଭ, ବାପାଙ୍କ ଲୋକ ସମ୍ପର୍କକୁ ନିଜ ଆଡ଼କୁ ନେବା ଆଶାରେ ରହିଛନ୍ତି ସେମାନେ। ଜୟନାରାୟଣ ମଧ୍ୟ ବିଜେପିର ସଂଗଠନକୁ ଜଳେଶ୍ୱରରେ ସଶକ୍ତ କରାଇ ଗତ ନିର୍ବାଚନରେ 2 ଥିଲେ। ଏହାପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ସମାଜର ଶେଷ ସୋପାନରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଲଢ଼େଇ ଜାରି ରଖିଥିଲେ। ତେଣୁ ତାଙ୍କ ଆବର୍ତ୍ତମାନରେ ମହାନ୍ତି ଫ୍ୟାମିଲିରୁ ହିଁ କାହାକୁ ବିଜେପି ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ବାପାଙ୍କର ଅସୁସ୍ଥତା ପରଠୁ ମୁଁ ନିଶ୍ଚିତ ଭାବରେ ଦଳ ସହିତ ଜଡ଼ିତ ଅଛି, ସଂଗଠନ ସହିତ ଜଡ଼ିତ ଅଛି। ବିଗତ 3 ଭିତରେ ଆଜି ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତା'ର ସ୍ଥିତି ଖୁବ୍ ଦୃଢ଼ ଏବଂ ମଜବୁତ କରି ପାଖିଛି, ଏଥିରେ ସନ୍ଦେହ ନାହିଁ। ଏବଂ ତା'ର ଜବାବ ଏ ସରକାରୀ ଦଳକୁ ଦିଆଯିବ ଆଗାମୀ 2024 ମସିହାରେ। ସେପଟେ କଂଗ୍ରେସର ବି ଜଳେଶ୍ୱରରେ ପକେଟ୍ ଭୋଟ୍ ରହିଛି ନିଶ୍ଚୟ। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସୁଦର୍ଶନ ଦାସ 3 ରହିଥିଲେ ବି ଭଲ ଭୋଟ୍ ପାଇଥିଲେ, ସେବେଠୁ ସେ ମଧ୍ୟ ଏରିଆରେ ଆକ୍ଟିଭ୍ ଅଛନ୍ତି। ତେଣୁ ଏଥର ଦଳ ତାଙ୍କୁ ଟିକେଟ୍ ଦେଲେ ମଧ୍ୟ ସେ ଉନ୍ନତ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି। 2024 ଜଳେଶ୍ୱରରେ କଂଗ୍ରେସ ହିଁ ବାଜିମାତ କରିବ। ଗତ 5 ଭିତରେ ଜଳେଶ୍ୱରର ବିଭିନ୍ନ ସମସ୍ୟାକୁ ନେଇକି କଂଗ୍ରେସ ଦଳ ଅନେକ କାର୍ଯ୍ୟକ୍ରମ କରିଛି। ବ୍ଲକ ଘେରାଉ ହେଉ, ଟାଟା ପାୱାର ବିରୁଦ୍ଧରେ ଲଢ଼େଇ ହେଉ, ଭୂମିହୀନମାନଙ୍କ ପାଇଁ ଲଢ଼େଇ ହେଉ, ଚାଷୀମାନଙ୍କର ଯେଉଁ ସମସ୍ୟା ତାକୁ ନେଇକି ହେଉ, ଆବାସ ଯୋଜନାରେ ଯେଉଁ ଘର ଲୋକ ପାଇଲେ ନାହିଁ ତାକୁ ନେଇକି, ଦୁର୍ନୀତି ବିରୁଦ୍ଧରେ। ଗତ ସାଧାରଣ ନିର୍ବାଚନ ଭଳି ଆଗାମୀ ସାଧାରଣ ନିର୍ବାଚନରେ ମହିଳା ଓ ଯୁବକଙ୍କ ଭୋଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ଦଳ ସେମାନଙ୍କୁ ସାଥିରେ ନେଇପାରିବେ ସେହି ଜଳେଶ୍ୱରରେ ବାଜି ମାରିବ ବୋଲି ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।